ତାଲଚେର ବିକ୍ରମପୁର ଥାନା ଅନ୍ତର୍ଗତ ବଳରାମ ଟାଉନ୍ସିପି କ୍ୱାର୍ଟର ନମ୍ବର ଏ ଦୁଇଶହ ଆଠରେ ଜଣେ ଲୋକଙ୍କ ମୃତଦେହ ଉଦ୍ଧାର ହୋଇଛି ମୃତ ବ୍ୟକ୍ତି ଜଣକ ହେଉଛନ୍ତି ସଲଡ଼ା ଗ୍ରାମର ସୁବ୍ରତ ସାହୁ ସେ ଲିଙ୍ଗରାଜ କୋଇଲା ଖଣିର କର୍ମଚାରୀ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ହତ୍ୟା ହୋଇଥିବା ସାଧାରଣରେ ଚର୍ଚ୍ଚା ଜୋର ଧରିଛି ତାଲଚେରରୁ କିଶୋର ଚନ୍ଦ୍ର ସାହୁଙ୍କ ରିପୋର୍ଟ ସମୟ ଲାଇଭ୍